ମୋ ବାପା ଯଦି ଆଜି ଥାନ୍ତେ ତାହେଲେ ସବୁ ବୋଧେ ଏତେ ସବୁ କଷ୍ଟ ମୋ ଲାଇଫରେ ଆସିନଥାନ୍ତା। ମୁଁ କାନ୍ଦିବା ପାଇଁ ଚାହୁଁନି କିନ୍ତୁ ତଥାପି ମୁଁ ଲୁହ କଣ୍ଟ୍ରୋଲ କରିପାରୁନି। ଆଇ ଏମ୍ ସରି। ଯୋଉମାନଙ୍କର ବି ବାପା ନାହାନ୍ତି ନା ସେମାନେ ନିହାତି ମୋ ଫିଲିଙ୍ଗସ୍ ବୁଝିପାରିବେ। କିନ୍ତୁ ଭଗବାନ ବହୁତ ଜଲ୍ଦି ମୋ ବାପାଙ୍କୁ ନେଇଗଲେ ତାଙ୍କ ପାଖକୁ, ମାନେ ବହୁତ ଜଲ୍ଦି ନେଇଗଲେ। हेलो हाय नमस्कार जय जगन्नाथ समस्त समस्ते केमती अछंती आशा करछु आपण माने समस्ते बहुत भलरे थिबे। आउ मु भी भलरे अछि। बाकी मन टिके मोर जे दुख अछि काहे ना जे मो बापाଙ୍କ କଥା बहुत टिके मने पडुछि। माने हे जो केते 3 वर्ष ହେଇଯିବ ମୋ ବାପାଙ୍କର ମାନେ ଡେଥ ହେଇଯାଇଛି। ତ ଏମିତି ଯଦି ବେଳେ ବେଳେ ମାନେ କିଛି ଗୋଟେ ଦୁଃଖ ପଡେନି ତ ତାଙ୍କ କଥା ଟିକେ ବେଶୀ ହିଁ ମନେ ପଡେ। ମାନେ ଏମିତି ବି ମନେ ପଡେ କିନ୍ତୁ ଯେତେବେଳେ କିଛି ବି କୌଣସି ବି କାରଣରୁ ଯଦି ମନ କଷ୍ଟ ହୁଏ ତାହେଲେ ବାପାଙ୍କ କଥା ଆହୁରି ଟିକେ ଅଧିକ ମନେ ପଡେ ହେରା। ବୋଲେ ମୁଁ କହିଲା ବେଳେ ଏଇନା ମୋର ମାନେ କଣ ଘୋଡା ବି କେମିତି ହେଇଯାଉଛି, ମାନେ କାନ୍ଦ ବାହାରିଆ ବାହାରିଆ ଉପରେ ହଉଛି କିନ୍ତୁ ମୁଁ କାନ୍ଦିବିନି କାହିଁକି ନା ଯୋଉଠି ମୋ ବାପା ଥାନ୍ତୁ ନା କାହିଁକି ମୁଁ କାନ୍ଦିଲେ ସେ ତାଙ୍କୁ କଷ୍ଟ ହବ, ତାଙ୍କ ଆତ୍ମାକୁ କଷ୍ଟ ହବ, ତାଙ୍କ ମନକୁ କଷ୍ଟ ହବ, ସେଥିପାଇଁ ମୁଁ କାନ୍ଦୁନି। ବୋଲେ ଯୋଉମାନଙ୍କର ବାପା ନଥିବେ ନା ସେମାନେ ମୋ କଥା ନିହାତି ବୁଝିପାରୁଥିବେ, ମୋ ଫିଲିଙ୍ଗସ୍ ମାନେ ମୋ ବର୍ତ୍ତମାନ ମୋ ଫିଲିଙ୍ଗସ୍ କଣ ସେଇଟା ବୁଝିପାରୁଥିବେ ନିହାତି ଭାବରେ। ଏମିତି ତ ସବୁବେଳେ ମନେ ପଡେ କିନ୍ତୁ ଆଜି ଟିକେ ଅଧିକ ହିଁ ମନେ ପଡୁଛି କାହିଁକି ନା ମନ ଟିକେ ଦୁଃଖ ଅଛି ଗୋଟେ କାରଣ ପାଇଁ, ସେଥିପାଇଁ ଅଧିକ ମନେ ପଡୁଛି। କାହିଁକି ନା ମାନେ ସବୁ ଝିଅ ମାନେ ତାଙ୍କ ବାପା ପାଇଁ ପ୍ରିନ୍ସେସ୍ ହେଇଥାନ୍ତି ହେଲା। ଝିଅ ମାନେ ମୁଁ କହିବି ପାରୁନି କଣ କହିବି। ସବୁ ବାପା ପାଇଁ ତାଙ୍କ ଝିଅ ମାନେ ପ୍ରିନ୍ସେସ୍ ହେଇଥାନ୍ତି। ଆଉ ସେ ପ୍ରିନ୍ସେସ୍ ଭଳିଆ ହିଁ ତାଙ୍କୁ ରଖିଥାନ୍ତି। ତାଙ୍କର କେମିତି ମାନେ କିଛି ବି ତାଙ୍କ ଝିଅକୁ କଷ୍ଟ ହେଲେ ତାଙ୍କୁ ବାଧେ ହେଲା। କିନ୍ତୁ ଆଜି ମୋ ବାପା ମୋ ପାଖରେ ନାହାନ୍ତି। ସେଇଥିପାଇଁ ବୋଧେ ମୋ ଲାଇଫରେ ଏତେ ସବୁ କଷ୍ଟ ଆସୁଛି ଆଉ ଏତେ ସବୁ ଦୁଃଖ ଆସୁଛି। ସେ ସେ ଥିଲେ ବୋଧେ ମୋ ବାପା ଯଦି ଆଜି ଥାନ୍ତେ ତାହେଲେ ସବୁ ବୋଧେ ଏତେ ସବୁ କଷ୍ଟ ମୋ ଲାଇଫରେ ଆସିନଥାନ୍ତା। ମୁଁ କାନ୍ଦିବା ପାଇଁ ଚାହୁଁନି କିନ୍ତୁ ତଥାପି ମୁଁ ଲୁହ କଣ୍ଟ୍ରୋଲ କରିପାରୁନି। ଆଇ ଏମ୍ ସରି। ଯୋଉମାନଙ୍କର ବି ବାପା ନାହାନ୍ତି ନା ସେମାନେ ନିହାତି ମୋ ଫିଲିଙ୍ଗସ୍ ବୁଝିପାରିବେ। ମାନେ ବେଳେ ବେଳେ ଏମିତି ପ୍ରୋବ୍ଲେମ ଆସେ, ଏମିତି ସିଚୁଏସନ ଆସେ ମୁଁ ସବୁ ନ କାନ୍ଦିବି ବୋଲିବି ମାନେ ଅଟୋମେଟିକ ଲୁହଟାକୁ ମାନେ ଲୁହଟା ଝରି ପଡେ, ତମେ କଣ୍ଟ୍ରୋଲ କରିପାରିବନି ସେଇଭଳିଆ ପରିସ୍ଥିତି। ଏମିତି ତ ଯେହେତୁ ମୋ ବାପା ତ ମନେ ଏମିତି ବି ସବୁଦିନ ତ ମନେ ପଡେ ହିଁ ପଡେ। ବାକି କିଛି ଯଦି ଲାଇଫରେ ପ୍ରୋବ୍ଲେମ ଆସିଛି କଷ୍ଟ ଆସିଛି ତ ତାହେଲେ ବହୁତ ହିଁ ମନେ ପଡେ, ବହୁତ ହିଁ ମନେ ପଡେ। ଏମିତି ତ ସମସ୍ତେ ଆମେ ସାରା ଜୀବନ ଏ ଦୁନିଆରେ ରହିବାନି, ଦିନେ ନା ଦିନେ ଆମ ମାନଙ୍କୁ ବି ଏ ଦୁନିଆରୁ ଯିବା ପାଇଁ ପଡିବ। କିନ୍ତୁ ଭଗବାନ ବହୁତ ଜଲ୍ଦି ମୋ ବାପାଙ୍କୁ ନେଇଗଲେ ତାଙ୍କ ପାଖକୁ, ବହୁତ ଜଲ୍ଦି ନେଇଗଲେ।
ମୁଁ ଜାଣିଛି ଆଉ ମୁଁ ଜାଣିଛି ଆଉ ଯେତେ କାନ୍ଦିଲେ ବି ଯେତେ ମନେ ପକେଇଲେ ବି ସେ ଆମ ପାଖକୁ ଫେରି ଆସି ପାରିବେନି। କିନ୍ତୁ ତଥାପି ବହୁତ ଜଲ୍ଦି ନେଇଗଲେ ଭଗବାନ ତାଙ୍କୁ।